ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ଭାଇରସରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା ନଷ୍ଟ କରିଥିଲା ବେଳେ ଅନେକ ପରିବାର ସର୍ବସ୍ୱାନ୍ତ କରିଦେଇଛି। ହେଲେ ଶହ ଶହ ଶିଶୁ କରୋନାରେ ତାଙ୍କର ବାପା ମାଆଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି। ତେବେ ଏହି ଅନାଥ ଶିଶୁଙ୍କ ପାଇଁ ସାହାରା ପାଲଟିଛନ୍ତି ଜଣେ ଯୁବକ। ବର୍ତ୍ତମାନ ସୋସିଆଲ ୱାର୍କ ଜାରି ରଖିଥିବା ଏହି ଯୁବକ 100 ଜଣ ଅନାଥ ଶିଶୁଙ୍କୁ କୂଳେଇ ନେଇ ନିଜର ମଣିଷପଣିଆ ଦେଖାଇଛନ୍ତି। ଯୁବକ ଜଣକ ହେଉଛନ୍ତି ଜୟ। NGO ର ପ୍ରତିଷ୍ଠାତା ଜୟ ଶର୍ମା 100 ଅନାଥ ଶିଶୁଙ୍କର ଲାଳନ ପାଳନ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ଜୟ ବର୍ତ୍ତମାନ ସୁଦ୍ଧା 20 ଜଣ ଶିଶୁକୁ କୂଳେଇ ନେଇସାରିଲେଣି। କରୋନାର ଦ୍ୱିତୀୟ ଲହର ସମୟରେ ଫେସବୁକ୍ରେ ଏକ ପୋଷ୍ଟରୁ ଏ ବିଷୟରେ ଜାଣିବା ପରେ ଜୟ 5 ଜଣ ଅନାଥକୁ କୂଳେଇ ନେଇଥିଲେ। ସେମାନଙ୍କ ମଧ୍ୟରେ ଜଣେ 2ରେ, କିଛି ପିଲା 4ର୍ଥ ଓ 5ମ୍ରେ ପଢ଼ୁଥିଲା ବେଳେ ଆଉ ସମସ୍ତେ ଅଳ୍ପ ବୟସର ଅଟନ୍ତି। ଗୋଟିଏ ସପ୍ତାହ ମଧ୍ୟରେ ସେ 50 ଜଣ ପିଲାଙ୍କୁ କୂଳେଇ ନେବା ସହ ସେମାନଙ୍କୁ ଖାଇବା, ରହିବା, ଔଷଧ, ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ସମସ୍ତ ଅନାଥ ଶିଶୁଙ୍କୁ ଜୟ କୂଳେଇ ନେଇ ନିଜ ପରିବାରର ଭାଇ ଭଉଣୀଙ୍କ ପରି ସ୍ନେହ ଦେଇ ସେମାନଙ୍କର ଉପଯୁକ୍ତ ଲାଳନ ପାଳନ କରିବେ ବୋଲି କହିଛନ୍ତି। ଜୟଙ୍କର NGO ର ସଦସ୍ୟମାନେ ବିଭିନ୍ନ ଗ୍ରାମ ଓ ଗ୍ରାମ ପଞ୍ଚାୟତରେ ନିୟମିତ ଯୋଗାଯୋଗ ରକ୍ଷା କରିବା ସହ ଏପରି ଅସହାୟ ପିଲାଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଗତବର୍ଷ କରୋନା ଆରମ୍ଭ ହେବା ଦିନଠାରୁ ଜୟ ନିଜ NGO ମାଧ୍ୟମରେ ଏହି କାର୍ଯ୍ୟ ଆରମ୍ଭ କରିଥିଲେ। ଏହାଛଡ଼ା ମେଡିକାଲ ଉପକରଣ, ସାନିଟାଇଜର, ଅକ୍ସିଜେନ୍ ଆଦି କରୋନାଗ୍ରସ୍ତ ଲୋକଙ୍କୁ ବଣ୍ଟନ କରିଛନ୍ତି। ଦିଲ୍ଲୀର ଶିଶୁ ଅଧିକାର ସୁରକ୍ଷା କମିଶନ ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଦିଲ୍ଲୀରେ ପ୍ରାୟ 2000 ଶିଶୁ ସେମାନଙ୍କର ମାତାପିତାଙ୍କୁ କରୋନାରେ ହରାଇ ବେସାହାରା ପାଲଟିଛନ୍ତି। ସେମାନଙ୍କ ମଧ୍ୟରୁ 651 ଜଣ ଶିଶୁଙ୍କ ମାତା ଓ 1311 ଶିଶୁଙ୍କ ପିତା କରୋନାରେ ପ୍ରାଣ ହରାଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଭଲ କଥା କରିଛନ୍ତି ଏହି ଯୁବକ, କାରଣ କରୋନା ନେଇଯାଇଛି ବାପା ମାଆଙ୍କୁ। ଏବେ 100 ବେସହାରା ଶିଶୁଙ୍କୁ କୂଳେଇ ନେଇଛନ୍ତି ଡେରାଡୁନ୍ର ଏହି ଯୁବକ ଜୟ ଶର୍ମା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଜୟ ଶର୍ମାଙ୍କ ବିଷୟରେ ଆପଣଙ୍କର କ'ଣ କହିବାର ଅଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।